ମୁଁ ନିଶା ମହାରଣା ମୁଁ ବହୁତ ପ୍ରଶଂସା ମଧ୍ୟ ଶୁଣିଛି। சரி சரி நானும் காதலிக்கிறேன் நீ என்னடா பேசுற ମୁଁ ଗୋଟେ ଓଡ଼ିଶାର ପିଲା, ଜଗନ୍ନାଥ ଧାମ, ମୁଁ ଓଡ଼ିଆ ସଂସ୍କୃତିରେ ବଢ଼ିଛି। ଆଉ ନା ଆପଣ ଜଗନ୍ନାଥଙ୍କ ଧାମ ବଳଭଦ୍ରଙ୍କର ତୁଳସୀ କ୍ଷେତ୍ର ହେଇଥିବେ ନା। ଯେଉଁ ମାଧ୍ୟମ ମୁଁ ଆପଣେଇଥିଲି ତାହା ଯଥା ଦୁଷ୍ଟତା ଭରା ଥିଲା। ତ ଆମେ কি করব? ମୁଁ ଶପଥ କରି କହୁଛି କି ମୁଁ କୌଣସି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବିନି କି ଅଶ୍ଳୀଳ ଭାଷା ପ୍ରୟୋଗ କରିବିନି। तो क्या हुआ कोई सुनेगा नहीं तेरी बातें को। ସବୁ ପରେ ବି ଆସିବି ମା ଆଜ୍ଞା ଘରେ ଭିତରେ ପଶିକି ମା ଆଜ୍ଞା